ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମାର୍ଚ୍ଚ ମାସର କିଛି ଇମ୍ପୋର୍ଟାଣ୍ଟ ଡେ ଏବଂ ଇଭେଣ୍ଟ ଉପରେ କିଛି MCQ ଜିକେ। ଆଶା କରୁଛି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ଭିଡ଼ିଓ ବହୁ ଉପଯୋଗୀ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେ ନଗର ଦେଖିନେବା ମାର୍ଚ୍ଚ ମାସର କିଛି ଇମ୍ପୋର୍ଟାଣ୍ଟ ଡେ ଏବଂ ଇଭେଣ୍ଟ ଉପରେ ଜିକେ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ସ୍କ୍ରିନ୍ ଦେଖିପାରୁଥିବେ। ପ୍ରଥମ ପ୍ରଶ୍ନ ଅଛି, ୱାର୍ଲଡ ସିଭିଲ୍ ଡିଫେନ୍ସ ଡେ ଫଲ୍ ଅନ୍ ହ୍ୱିଚ୍ ଡେ ଅଫ୍ ମାର୍ଚ୍ଚ, ଅର୍ଥାତ୍ ୱାର୍ଲଡ ସିଭିଲ୍ ଡେ ମାର୍ଚ୍ଚ ମାସରେ କେଉଁ ଦିନ ପାଳିତ ହୁଏ। ଚାରିଟି ଅପସନ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ ଫାଷ୍ଟ ମାର୍ଚ୍ଚ, ଫୋର୍ଥ ମାର୍ଚ୍ଚ, ସେଭେନ୍ଥ ମାର୍ଚ୍ଚ, 10th ମାର୍ଚ୍ଚ। ଉତ୍ତରଟି ହେବ ଫ୍ରେଣ୍ଡ ଫାଷ୍ଟ ମାର୍ଚ୍ଚ, ପ୍ରଥମ ମାର୍ଚ୍ଚ। ଓକେ, 1 ମାର୍ଚ୍ଚରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଥାର୍ଡ ମାର୍ଚ୍ଚ ଇଜ୍ ସେଲିବ୍ରେଟ ଆଜ୍, ଅର୍ଥାତ୍ ତୃତୀୟ ମାର୍ଚ୍ଚ ଅର୍ଥାତ୍ ମାର୍ଚ୍ଚ ମାସ 3 ତାରିଖରେ କେଉଁ ଦିନ ପାଳିତ ହୁଏ। ଦେଖନ୍ତୁ ଫ୍ରେଣ୍ଡ, ଚାରିଟି ଅପସନ୍ ଦେଇଛି, ନ୍ୟାସନାଲ୍ ସେଫ୍ଟି ଡେ, ୱାର୍ଲଡ ହିୟରିଂ ଡେ, ଜିରୋ ଡିସ୍କ୍ରିମିନେସନ୍ ଡେ, ଗ୍ଲୋବାଲ୍ ଫ୍ୟାମିଲି ଡେ। ଉତ୍ତରଟି ହେବ ଫ୍ରେଣ୍ଡ ୱାର୍ଲଡ ହିୟରିଂ ଡେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ, CISF ରାଇଜିଂ ଡେ ଫଲ୍ ଅନ୍ ହ୍ୱିଚ୍ ଡେ ଅଫ୍ ମାର୍ଚ୍ଚ, ଅର୍ଥାତ୍ ଦେଖନ୍ତୁ ଚାରିଟି ଅପସନ୍ ଦେଇଛି, 5 ମାର୍ଚ୍ଚ, 7 ମାର୍ଚ୍ଚ, 8 ମାର୍ଚ୍ଚ, 10 ମାର୍ଚ୍ଚ। ଉତ୍ତରଟି ହେବ 10 ମାର୍ଚ୍ଚ, ଅର୍ଥାତ୍ 10 ମାର୍ଚ୍ଚରେ ଦିନ CISF ରାଇଜିଂ ଡେ ପାଳିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହ୍ୱେନ୍ ଇଜ୍ PI ଡେ ସେଲିବ୍ରେଟ, ଅର୍ଥାତ୍ ପି ଆଇ ଦିବସ କେଉଁ ଦିନ ପାଳିତ ପାଳନ କରାଯାଏ। ଚାରିଟି ଅପସନ୍ ଦେଇଛି, 12 ମାର୍ଚ୍ଚ, 14 ମାର୍ଚ୍ଚ, 16 ମାର୍ଚ୍ଚ, 19 ମାର୍ଚ୍ଚ। ଉତ୍ତରଟି ହେବ 14 ମାର୍ଚ୍ଚ। ଓକେ, ଏବେ 14 ମାର୍ଚ୍ଚ ଅପସନ୍ ବି ଟି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 20 ମାର୍ଚ୍ଚ, 20 ମାର୍ଚ୍ଚ ଇଜ୍ ସେଲିବ୍ରେଟ ଆଜ୍, ଅର୍ଥାତ୍ 20 ମାର୍ଚ୍ଚ ଭାବରେ କେଉଁ ଦିନ ପାଳିତ ହୁଏ। ଚାରିଟି ଅପସନ୍ ଦେଇଛି, ୱାର୍ଲଡ ଫରେଷ୍ଟ ଡେ, ଇଣ୍ଟରନ୍ୟାସନାଲ ଡେ ଇଜ୍ ହାପିନେସ୍, ଇଣ୍ଡିଆନ୍ ନାଭି ଡେ, ୱାର୍ଲଡ ଡେ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ। ଫ୍ରେଣ୍ଡ ଉତ୍ତରଟି ହେଇଯିବ କ'ଣ, ଇଣ୍ଟରନ୍ୟାସନାଲ ଡେ ଅଫ୍ ହାପିନେସ୍, ଅପସନ୍ ବିଟି ହେଇଯିବ ଠିକ୍। ଉତ୍ତରଟି ଆନ୍ତର୍ଜାତିକ ସୁଖ ଦିବସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏକୋଇଶ ମାର୍ଚ୍ଚ ଇଜ୍ ଅବଜର୍ଭ ଆଜ୍ ହ୍ୱିଚ୍ ଡେ ଇନ୍ ମାର୍ଚ୍ଚ, ଦେଖନ୍ତୁ 21 ମାର୍ଚ୍ଚ ଦିନ କେଉଁ ଦିନ ଉଠିବ, 21 ମାର୍ଚ୍ଚ କେଉଁ ଦିନ ପାଳିତ ହୁଏ ମାର୍ଚ୍ଚ ମାସର। ଦେଖନ୍ତୁ ଚାରିଟି ଅପସନ୍ ଦେଇଛି, ୱାର୍ଲଡ ଫରେଷ୍ଟ ଡେ, ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ, ୱାର୍ଲଡ ପୋଏଟ୍ରି ଡେ, ଅଲ୍ ଦ ଏବଭ୍। ଉତ୍ତରଟି ଫ୍ରେଣ୍ଡ ଅପସନ୍ ଡି, ଅଲ୍ ଦ ଏବଭ୍, ଏଇ ତିନୋଟି ପାଳିତ ହୁଏ ସମସ୍ତ ଦିନ। ନେକ୍ସଟ କ୍ୱେଶ୍ଚନ୍, ୱାର୍ଲଡ ଟିଭି ଡେ ଇଜ୍ ଅବଜର୍ଭ ଅନ୍ ହ୍ୱିଚ୍ ଡେଟ୍ ଇନ୍ ମାର୍ଚ୍ଚ, ଅର୍ଥାତ୍ ମାର୍ଚ୍ଚ ମାସରେ କେଉଁ ତାରିଖରେ ବିଶ୍ୱ ଯକ୍ଷ୍ମା ଦିବସ ପାଳନ କରାଯାଏ। ଚାରିଟି ଅପସନ୍ ଦେଇଛି, 20 ମାର୍ଚ୍ଚ, 22 ମାର୍ଚ୍ଚ, 24 ମାର୍ଚ୍ଚ, 28 ମାର୍ଚ୍ଚ। ଉତ୍ତରଟି ହେବ ଫ୍ରେଣ୍ଡ ଠିକ୍, ଉତ୍ତରଟି ହେବ ଅପସନ୍ ସି, 24 ମାର୍ଚ୍ଚ ଦିନ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ହ୍ୱାଟ ଇଜ୍ ଦ ଥିମ୍ ଅଫ୍ ଇଣ୍ଟରନ୍ୟାସନାଲ ଓମେନ୍ ଡେ 2022, ସରି 2020, 2022, ଅର୍ଥାତ୍ ଦେଖନ୍ତୁ ସେ ପଚାରୁଛି 2020 ଆନ୍ତର୍ଜାତିକ ମହିଳା ଦିବସର ଥିମ୍ କ'ଣ ଥିଲା। ଚାରିଟି ଅପସନ୍ ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ତୁମମାନଙ୍କ ପାଇଁ, ଆଇ ଆମ୍ ଜେନେରେସନ, ଇକ୍ୱାଲିଟି ରିଲିଜିଂ ଓମେନ୍ ରାଇଟ୍, ତାପରେ ଦେଇଛି ଦ ଟାଇମ୍ ଇଜ୍ ର ନାଉ ରୁରାଲ ଆଣ୍ଡ ଉର୍ବାନ ଇଫେକ୍ଟିଭ ଟ୍ରାନ୍ସଫର୍ମେନ୍ ବ୍ଲାନ୍ସ ଫର୍ ବେଟର ଫୋକସ୍ ଅନ୍ ଜେନେରେସନ। ଉତ୍ତରଟି ଯିବ ଅପସନ୍ ଏ ହେଉଛି ଫ୍ରେଣ୍ଡସ୍, ଆଇ ଆମ୍ ଜେନେରେସନ, କ୍ୱାଲିଟି ରିଲିଂ ଓମେନ୍ ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦ ସେକେଣ୍ଡ ୱିଟନେସ୍ ଡେ
ଅଫ୍ ମାର୍ଚ୍ଚ ଇନ୍ ସେଲିବ୍ରେଟ୍, ଅର୍ଥାତ୍ ମାର୍ଚ୍ଚ ମାସର ଦ୍ୱିତୀୟ ବୁଧବାରରେ କେଉଁ ଦିନ ପାଳିତ ହୁଏ? ଦେଖନ୍ତୁ ଫ୍ରେଣ୍ଡ, ଚାରିଟି ଅପସନ୍ ଦେଇଛି ତୁମମାନଙ୍କ ପାଇଁ। ମାରିଟେସ୍ ଡେ, ଇଣ୍ଟରନ୍ୟାସନାଲ୍ ୱାଟର୍ ଡେ, ନୋ ସ୍ମୋକିଂ ଡେ, ଇଣ୍ଟରନ୍ୟାସନାଲ୍ ଭଲେଣ୍ଟିୟର୍ ଡେ। ଉତ୍ତର ଠିକ୍ ଫ୍ରେଣ୍ଡସ୍, ନୋ ନୋ ସ୍ମୋକିଂ ଡେ, ଅପସନ୍ ସିଟି ହେଇଯିବ ଠିକ୍ ଉତ୍ତରଟି। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ୍ ପଏଣ୍ଟ ତରଫରୁ। ମାର୍ଚ୍ଚ ମାସ କିଛି ଇମ୍ପୋର୍ଟାଣ୍ଟ ଡେ ଏବଂ ଇଭେଣ୍ଟ, ଆଶା କରୁଛି ଭେଟ ତୁମମାନଙ୍କୁ ବହୁତ ଉପଯୋଗୀ ହୋଇଥିବ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ସାଙ୍ଗେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ବଜେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ମୁଁ ଯାହା ଲାଟେଷ୍ଟ ଭିଡ଼ିଓ ଆସିବି ଆପଣମାନେ ପ୍ରଥମେ ଦେଖିପାରିବେ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ଥ୍ୟାଙ୍କ ଫର ଦିସ୍ ୱାଚିଂ ଦିସ୍ ଭିଡ଼ିଓ।